ITDA ସ୍କୁଲ ମରାମତି ନାଁରେ ଅର୍ଥ ଚଳୁ। ବିନା ଟେଣ୍ଡରରେ ଶାସକ ଦଳର କର୍ମୀଙ୍କୁ କାମ। ଡିଏମ୍ଏ ଫଣ୍ଡ ଅର୍ଥ ଘୋଟାଲା। ବିବାଦରେ ବିଜେଡି ବିଧାୟକ ଶାରଦା ନାୟକ। ସମାନ କାମ ସମାନ ପାଣ୍ଠିରୁ ଅର୍ଥ ମଞ୍ଜୁରି, କେବଳ ଭିନ୍ନ ବିଭାଗ ପାଇଁ ବଦଳି ଗଲା ନିୟମ। ବିଜେଡି ବିଧାୟକ ଶାରଦାଙ୍କ ପାୱାର ଆଗରେ ଅସହାୟ ଜିଲ୍ଲାପାଳ ଏବଂ ITDA ଅଧିକାରୀ। ନିୟମ ବାହାରକୁ ଯାଇ ଶାସକ ଦଳର କର୍ମୀଙ୍କୁ ବାଣ୍ଟି ଦେଇଛନ୍ତି 10ଟି ସ୍କୁଲର ମରାମତି କାମ। ଡିଏନ୍ଏ ଫଣ୍ଡରୁ ସୁନ୍ଦରଗଡ଼ର 10ଟି ସ୍କୁଲ ପାଇଁ 6 କୋଟି ଟଙ୍କାର ମଞ୍ଜୁର ହୋଇଥିଲା, କିନ୍ତୁ ବିଧାୟକଙ୍କ ସୁପାରିଶରେ ବିନା ଟେଣ୍ଡରରେ ସ୍କୁଲ ମରାମତି ଶାସକ ଦଳର କର୍ମୀଙ୍କୁ ଦିଆଯାଇଥିବା ଅଭିଯୋଗ ହୋଇଛି। ସେପଟେ ସମାନ 5ଟି ସ୍କୁଲର କାମ ପାଇଁ ରାଉରକେଲା ମହାନଗର ନିଗମ କରୁଛି ଖୋଲା ଟେଣ୍ଡର। ବାନପୁର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ITDA, ଏଇଟା ଗୋଟେ ଦୁର୍ନୀତିର ଗନ୍ତାଘରରେ ପରିଣତ ହୋଇଛି। ବିଗତ ଦିନରେ ତ ଅନେକ ଦୁର୍ନୀତି ହୋଇଛି, କିନ୍ତୁ ଗତ କିଛି ଦିନ ତଳେ ମୋ ସ୍କୁଲ ଅଭିଯାନ ଯୋଜନାରେ ଓଡ଼ିଶା ସରକାର DMF ଜରିଆରେ 6 କୋଟି ଟଙ୍କା 10ଟି ସ୍କୁଲର ଭିତ୍ତିଭୂମିର ବିକାଶ ପାଇଁ ଯୋଗାଇଛନ୍ତି। ବିଡ଼ମ୍ବନାର ବିଷୟ ହେଉଛି ITDA କର୍ତ୍ତୃପକ୍ଷ ତାର ଖୋଲା ଇ ଟେଣ୍ଡର କରିବା ପରିବର୍ତ୍ତେ ତାକୁ ଏଠିକାର ସ୍ଥାନୀୟ ବିଧାୟକ ବିଜୁ ଜନତା ଦଳର ବିଧାୟକ ଶାରଦା ନାୟକଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କ ସୁପାରିଶ କ୍ରମେ ବିଜୁ ଜନତା ଦଳ ସହିତ ସମ୍ପର୍କିତ ଥିବା ଠିକାଦାରମାନଙ୍କୁ ବାଣ୍ଟି ଦେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ବେଆଇନ। ଓଡ଼ିଶା ସରକାରଙ୍କର ଯେଉଁ PWD କୋଡ଼ ରହିଛି ତାର ଏକଦମ ସ୍ପଷ୍ଟ ବିରୁଦ୍ଧାଚରଣ କରୁଛି। ରାଉରକେଲାରେ ବ୍ୟବସ୍ଥା ବୋଲି କିଛି ନାହିଁ, ବର୍ତ୍ତମାନ କରୋନା କାଳରେ ୟାଙ୍କ ଲାଗି ପୁଷ ମାସ ପାଲିଛି। 5T ଯୋଜନା ଗୋଟେ ପ୍ରହସନ ମୁଖ୍ୟମନ୍ତ୍ରୀଙ୍କର, କେହି ଶୁଣିବା ଲାଗି ନାହାନ୍ତି। ଆମର ITDAରେ ମୋ ସ୍କୁଲ ଯୋଜନାରେ ଯେଉଁ ରାଉରକେଲା ଲାଗି 15ଟା ପ୍ରୋଜେକ୍ଟ ଆସିଥିଲା, ତାହିଁରେ ଆମର 5ଟା RMC ଏବଂ 10ଟା ITDAକୁ ଦିଆହେଇଥିଲା। ନିୟମ ଅଛି 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେଲେ ଏଇଟା ଟେଣ୍ଡର ହେବା କଥା। ଟେଣ୍ଡର ନ କରିକି ଗୋଟେ ଗୋଟେ ସ୍କୁଲରେ 60 ଲକ୍ଷ ଟଙ୍କା ସାଦା ପ୍ରସାଦ ନାୟକ ତା ଦଳୀୟ କର୍ମୀମାନଙ୍କୁ ଭାଗବଣ୍ଟା କରିବାଟା ଏଇଟା କେଉଁ ନ୍ୟାୟ ମୁଁ ତ ବୁଝିପାରୁନି। ନିୟମ ଅନୁସାରେ 5 ଲକ୍ଷରୁ ଅଧିକ କାମର ଟଙ୍କା ପାଇଁ ଟେଣ୍ଡର ଡାକିବା ବାଧ୍ୟତାମୂଳକ, କିନ୍ତୁ ଆଶ୍ଚର୍ଯ୍ୟର କଥା ସ୍କୁଲ ପିଛା 60 ଲକ୍ଷର କାମ ପାଇଁ ବି ଡକାଯାଇନି ଟେଣ୍ଡର। ଡିପାର୍ଟମେଣ୍ଟାଲ କାମ କରାଇବା ବାହାନାରେ ବିଧାୟକଙ୍କ ନିଜ ଲୋକଙ୍କୁ ଠିକା ଦିଆଯାଇଛି, ଏହାକୁ ବିରୋଧ କରିଛି ରାଉରକେଲା ଜିଲ୍ଲା କଂଗ୍ରେସ। ITDA ଅଫିସ ଘେରାଉ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା କଂଗ୍ରେସ ପକ୍ଷରୁ ଦାବି ହୋଇଛି। ଏଠି 5T ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି ତାହା ଏକଦମ ପ୍ରହସନ ପାଲଟିଛି, ଏବଂ ଆମେ ଆଜି ଘେରାଉ କରୁଛୁ ITDA ଅଫିସ। ଆଗକୁ ଆମେ ଆନ୍ଦୋଳନକୁ ବହୁତ ତୀବ୍ରତର କରିବୁ, ଏବଂ ଆହୁରି ବି ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ଅଛି, PWD ପରି ଡିପାର୍ଟମେଣ୍ଟ ଯେଉଁଠିକି ଆମେ ସୂଚନା ପାଉଛୁ, ସେଠି ବି ବିନା ଟେଣ୍ଡରରେ ଏଠି BJD ଦଳର କର୍ମୀମାନଙ୍କୁ କାମ ବଣ୍ଟା ଯାଉଛି। ସେମାନଙ୍କର ଆଗାମୀ ନିର୍ବାଚନରେ ପଞ୍ଚାୟତ ନିର୍ବାଚନ ଯେହେତୁ ଆସିଛି, ସେଥିପାଇଁ ପ୍ରତ୍ୟେକ ବ୍ଲକ ସ୍ତରରେ ବି ସେମାନେ ବିନା ଟେଣ୍ଡରରେ, ଯେହେତୁ ସରକାରଙ୍କର ରୋଲ୍ ଅଛି ଯେ 5 ଲକ୍ଷରୁ ଅଧିକ ହେଲେ ଟେଣ୍ଡର ହେବା କଥା, କିନ୍ତୁ ବିନା ଟେଣ୍ଡରରେ ଏମାନେ କେବଳ ତାଙ୍କର କର୍ମୀମାନଙ୍କ ତୋଷଣ ନୀତି ଚଲେଇଛନ୍ତି, ତାକୁ କଂଗ୍ରେସ ଦଳ ଘୋର ବିରୋଧ କରୁଛି। ଆମର ଆଦରଣୀୟ ନେତା ଜସ୍ ତିର୍କୀଙ୍କ ନେତୃତ୍ୱରେ ଆଜି ଆମେ ଏଠାରେ ଘେରାଉ କାର୍ଯ୍ୟକ୍ରମ କରୁଛୁ, ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ସରକାରୀ କାମରେ ଟେଣ୍ଡର ନ ହେବାରୁ ସରକାରଙ୍କୁ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡୁଛି। ତେବେ ପ୍ରଶ୍ନ ଉଠୁଛି, ସରକାରୀ ନିୟମ ବାହାରକୁ ଯାଇ କିଭଳି ବିନା ଟେଣ୍ଡରରେ ବଣ୍ଟାଗଲା କାମ? କେଉଁ କାରଣରୁ ITDA ଅଧିକାରୀ ଡାକିଲେନି ଟେଣ୍ଡର? କ'ଣ ପାଇଁ ସବୁ ଜାଣି ନିରବ ସୁନ୍ଦରଗଡ଼ ଜିଲ୍ଲାପାଳ? ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଅମୀୟ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।